ସାଙ୍ଗମାନେ ଆଜି ବି ବିଲ ବାଳକୁ ଭୋଜି କରିବାକୁ ଆସିଛୁ ବୋଲି। ଆଉ ଆଜି କଣ କରୁଛୁ ଆଉ କୋଉମାନେ ଆସୁଛନ୍ତି ଖାଇବା ପାଇଁ ଚାଲନ୍ତୁ ଦେଖିବା। ଆମର ପୋହଳା ମାଛ ବଛା ଚାଲିଛି। ଚିକେନ ଟା ବି ଆମର ଆମ୍ବ ଦିଆ ହେଇଛି। ଭାତ ଚିକେନ ତା ସାଙ୍ଗରେ ଅଛି ଆମ୍ବ। ହଉ ଚାଲନ୍ତୁ ଟିକେ ଖାଇଦବା। बोलते कोले तुलसी बबले तोर खाई रे ସାଙ୍ଗ ଚିକେନ କେତେ ଅଛି? ବଢିଆ ଲାଗୁଛି କିନ୍ତୁ फर्स्ट क्लास ତମକୁ କେମିତି ଲାଗୁଛି? बढ़िया तो